भारतीय विचारधाराको केवल के गोट भारतीय विचारधारा गरिपर मिश्वास यी भारत अखण्ड भारत गरिप रिजनाल पर्टी रिजनाल पर्ट सपक्षा नुहेसार घर घर परिचित स्त्री ओ प्रसूति रोग विशेषज्ञ भाव्र देशमा नै रहेछ सकाल ठु आरम्भ पर्यन्त अनेक रोगी पासित्सा केवल थाहा खास स्ती ও প্রস্তুতি যে বিভাগ অনেক বিশেষজ্ঞ ডাক্তার অনেক সে বেশ তা নূতন পরিচয় সৃষ্টি করে পছন্ছেন এবং সমাজসেবা ক্ষেত্রে অনেক না রয়েছে এবং সে প্রত ব্যক্তি আজ বিজেপি র উপসভাপতি ভাবে বর্তমান নয় দায়িত্ব পাইছেন এবং এপ্রিম চলচঞ্চল বর্তমান রাজনৈতিক মাহল এবং অনেক লোক অনেক চর্চা

শুভেচ্ছা জনাই দায়িত্ব নেকি খবৰ পাই যে পদাধিকাৰী হিচাপে মতে গোটেই ভাইচ প্ৰেচিডেণ্ট হিচাপে নীতি কটকৰে মই জানি নীতি মতে পচাৰি নাহি যে কোন পজিচন দে যদিও মোৰ প্ৰাইমেৰী মেম্বাৰ বিজেপি ৰখিলি যে উপ সভাপতি হিচাপে আমাৰ ৰাজ্য সভাপতি মানৱ ମନମୋହନ ସାମଲ ରାଜ୍ୟସଭାପତି ମୋତେ କହିଛନ୍ତି ଦଶଟା ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୋତେ ଜଣଙ୍କୁ ନମିନେଟ୍ କରିଛନ୍ତି ମୋତେ ଫାଷ୍ଟ ରିଆକ୍ସନ୍ ଯେ ମୁଁ ଗୋଟେ ଅପ୍ରତ୍ୟାଶିତ ଭାବରେ ମୋତେ ଗୋଟେ ପୋଷ୍ଟ ଦେଇଦେଲେ ମୋତେ ଗୋଟେ ଗୁରୁଦାୟିତ୍ୱ ଦେଇଦେଲେ ତେଣୁ ସେ ଗୁରୁ ଦାୟିତ୍ୱଟାକୁ ଯଦି ଦେଇଛନ୍ତି ତାକୁ କେମିତି ସମ୍ଭାଳିବି ଏଇ ବିଜେପି ପାର୍ଟି ପ୍ରତି ମୋର ଟିକିଏ ୱିକନେସ୍ ଅଛି ବହୁତ ଦିନଠୁ ପ୍ରଥମରୁ ମୋର ୱିକନେସ୍ ଅଛି ତା'ର ବହୁତ ଗୁଡ଼ିଏ କାରଣ ହେଇପାରେ ଆଉ ପ୍ରଥମ କାରଣ ହେଲା ଏଇଟା ଗୋଟେ ଜାତୀୟ ଦଳ ଏବଂ ଜାତୀୟତାବାଦୀ ଦଳ ତେଣୁ ସେଇଥିପାଇଁକା ମୋର ୱିକନେସ୍ ଅଛି ଯେ ଏ ଦଳ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିପାରିବ ଭାରତକୁ ଖଣ୍ଡ ଖଣ୍ଡ କରିଦେବନି ଏବଂ ବିଗତ କେତେ ବର୍ଷ ହେଲା ଆମେ ଦେଖି ଆସିଛେ ଯେ ତାଙ୍କର ଯେଉଁ ଏଜେଣ୍ଡା ତାଙ୍କର ଯେଉଁ ଭିଜନ ଖାଲି ବାହାରେ ନୁହେଁ ଭାରତ ବାହାରେ ନୁହେଁ ଭାରତ ଭିତରେ ମଧ୍ୟ ବହୁତ କିଛି କରିବାକୁ ସେମାନେ ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ତେଣୁ ସେଥିପାଇଁ ମୋତେ ଟିକେ ମୁଁ ଖୁସି କିନ୍ତୁ ତାପରେ ମୋତେ ଯେତେବେଳେ ଦାୟିତ୍ୱ ଦିଆହେଲା ଗୁରୁ ଦାୟିତ୍ୱ ସେତେବେଳେ ମୁଁ ଟିକେ ଭାବିଲି ୱେଦର ଏଇ ଦାୟିତ୍ୱ ମୁଁ ପାରିପାରି ପାରିବି କି ନାହିଁ ସମ୍ଭାଳି ପାରିବି କି ନାହିଁ କାରଣ ମୁଁ ରାଜନୀତିରେ ନୂଆ ଅନ୍ୟମାନେ ରାଜନୀତିକ ଅଭିଜ୍ଞତା ବହୁତ ଅଛି ଅନ୍ୟମାନଙ୍କର ଆମେ ପଇଁତିରିଶ ଜଣ ଯେତେବେଳେ ସଦସ୍ୟ ସେ ବାଛିଲେ ତା' ଭିତରେ ମୁଁ ଗୋଟିଏ ଯିଏକି ରାଜନୈତିକ ଅଭିଜ୍ଞତା ବହୁତ କମ୍ ତେଣୁ ସେଇଥିପାଇଁକା ମୋତେ ଟିକିଏ ମୋ ମନରେ ଟିକିଏ ସଂଶୟ ଆସିଲା ଯେ ଆମେ ମୁଁ ଏଇଟାକୁ କେମିତି ତୁଲେଇବି କିନ୍ତୁ ବିଗତ ଚାଳିଶ ପଇଁଚାଳିଶ ବର୍ଷରେ ମୁଁ ଯେଉଁ ସ୍ତ୍ରୀ ଓ ରୋଗ ସ୍ତ୍ରୀ ଓ ଯେଉଁ ମା' ଭଉଣୀମାନଙ୍କର ସେବା କରି ଆସିଛି ଏବଂ ତା' ମଧ୍ୟରେ ମଧ୍ୟ ମୁଁ ଯେଉଁ ଅଲ୍ ଇଣ୍ଡିଆ ଗାଇନିକ୍ ଫେଡେରେସନର ପ୍ରେସିଡେଣ୍ଟ ହେଲି ଭାଇସ୍ ପ୍ରେସିଡେଣ୍ଟ ଦୁଇ ହଜାର ଚାରିରେ ହେଲି ପ୍ରେସିଡେଣ୍ଟ ଦୁଇହଜାର ଏଗାରରେ ହେଲି ଏବଂ ଇଲେକ୍ସନ୍ ଫେସ୍ କରି ହେଲି ତେଣୁ ସେଇଥିପାଇଁ ମୁଁ ଭାବିଲି ଯେ ନାଇଁ ଏଇଟା ଗୋଟେ ପ୍ରଯୁଜ୍ୟ ମୋ ପାଇଁ ମୁଁ ମନେ ପକାଇ ଦେଉଛି ଏତେବେଳେ ଆଉ ଗୋଟିଏ କାରଣ ମୋତେ ଖୁସି ଲାଗିଲା ଦୁଇ ଅଢ଼େଇ ଦଶନ୍ଧି ତଳେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୋର ଟିକିଏ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ଉଣେଇଶହ ସତୁରି ଏକସ୍ତରି ମସିହାରେ ବିଜେପିରେ ସେତେବେଳେ ମୋର ଟିକିଏ ଘନିଷ୍ଠ ସମ୍ପର୍କ ଥିଲା ମୁଁ ଗୋଟିଏ ବିଜୁ ସେନା କରିଥିଲୁ ସେତେବେଳେ ଆମେ କାମ ହେଲା ନବୀନ ନିବାସଙ୍କୁ ବହୁତ ଥର ଯାଇଛି ବହୁତ ଥର ଡିସକସନ୍ ହେଉଛି ଆଜି ରାଲି କର କାଲି ଇଏ କର ପାଠ ସାଠ ଛାଡ଼ିକରି ଏଇ ଜିନିଷ କରୁଥିଲି ଯେତେବେଳେ ମୁଁ ଗୋଟିଏ ଜଣେ ସାଙ୍ଗ ଆସି କହିଲା ଯେ ବିଜୁବାବୁଙ୍କୁ ଯେ ଇଏ ଡାକ୍ତର ହେବାକୁ ପଢ଼ିବାକୁ ଇଚ୍ଛା ତାପରଦିନ ମୋତେ ଡାକିଲେ ଗୋଟେ ଶକ୍ତ ଚାପୁଡ଼ା ମାରିଲେ କାଲି ତୁ ଡାକ୍ତର ହେବାକୁ ଇଚ୍ଛା କାଲି ତୁ ବିଜୁ ସେନା ବନ୍ଦ ସେଇଟା ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଇନ୍ ମାଇ ଲାଇଫ୍ ମୋତେ କହିଲେ ତୁ ଯା ମେଡ଼ିସିନ ପଢ଼ ତୁ ଓଡ଼ିଶାର ବିଧାନ ରାୟ ହେଉ সেটা গোটা মোট এবার থ্রিং মোমেন্ট মোটর আসছে যেত মতো যেত এই পলটিকা অফর এবার আসছে দ লাস্ট ফেজ অফ মাই লাইফ মোটর সেই কথা মনে পড়ুছে বোধহয় বিজুবাবু ভাবিলে মতো বিধান রেখে আগে প্রফেসন করি পলিটিক্স করি বিধানরে সেম প্রফেসন করুলে এবং পলিটিক্স পলিটিক্স করুলে এবং প্রফেসন মধ্যে করলে চিফ মিনি থাই মধ্যে ফেসেন ঘন্টা দিঘা সবুদিন তেমন এইসব কারণ মতো খুশি লাগিছি কিন্তু সংশয় মুশয় এটা সম্ভি পি কি না

সে মো পাখু আসলে সেবা কালি এই ভিতরে জাঁচি যে মহিলা মান সমস্যা কেবল এই স্বাস্থ্যর বহু কিছু অন্য সমস্যা সমস্যা আছে অর্থনৈতিক সমস্যা আছে পারিবারিক সমস্যা মু এই যে ব্রডর অফ লাইফ তাকে राजनीतिक क्षेत्र अभिज्ञ राज्य रेस अनेकेपि कङ्ग्रेस कथा कनेक अभिज्ञ राजदिन पूर्व छ राजनीति छोडियो ले संघ सहित जुन आप पूर्ण सम्पर्क रहेछ विचारधारा फलप्रदव बर्त ମୁଁ ତ କନଫିଡେଣ୍ଟ ଆଉ ନିଶ୍ଚୟ ଫଳପ୍ରଦ ଦେବାର ରାଜନୀତି କ୍ଷେତ୍ରରେ ମୋର କେବେ କିଛି ପାଇବା ପାଇଁ ଆଶା ନାହିଁ ମୁଁ କେବେ ଭାବିନି ଯେ ମୋତେ ଗୋଟେ ପୋଜିସନ୍ ମିଳୁ ଯାହା ଏଇଦର ଗୋଟେ ମନ୍ତ୍ରୀ ଦାୟିତ୍ୱ ମିଳୁ କି ଏମ୍ପି କି ଏମ୍ଏଲ୍ଏ ମୁଁ କେବେ ଭାବିନି ଏପର୍ଯ୍ୟନ୍ତ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ଓଡ଼ିଶାରେ ଯେଉଁ ପିପୁଲସ୍ କନେକ୍ଟ ବା ଲୋକମାନଙ୍କ ସମ୍ପର୍କ ଟିକେ କମିଯାଇଛି ସେଗୁଡ଼ାକ ବଢ଼ାଇବା ମୋର ପ୍ରଥମ କାମ ମୁଁ କହିଲି ଯେ ପ୍ରଥମ ଦାୟିତ୍ୱ ମୋର ହେବ ଯେ ଦଳକୁ ସୁସଙ୍ଗଠିତ କରିକି କେମିତି ବିଜେପି ପାର୍ଟି ଲୋକଙ୍କ ପ୍ରତି ଲୋକଙ୍କ ପ୍ରତି ଆସ୍ଥାଭାଜନ ହୋଇପାରିବ ସେଇଟା ହେଉଛି ପ୍ରାଇମେରୀ ଏମ୍ ତେଣୁ ମୁଁ

ଷ୍ଟେଟ୍ରେ ବହୁତ କିଛି କାମ କରିପାରନ୍ତି ଆପଣ ଦେଖନ୍ତୁ ତେଇଶ ବର୍ଷ ରାଜନୀତି କରିଛନ୍ତି ତେଇଶ ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଆମ ଦେଶର କରିଛନ୍ତି ଆମ ରାଜ୍ୟର କରିଛନ୍ତି ସେପଟେ ମମତା ବାନାର୍ଜୀ କରିଛନ୍ତି ନୀତିଶ କୁମାର କରିଛନ୍ତି କେସିଆର୍ କରିଛନ୍ତି କିନ୍ତୁ ସେମାନେ ସମୂହ ସ୍ୱାର୍ଥ ଭାରତୀୟ ହିସାବରେ ଭାରତକୁ ଭାରତର କିଛି ଗୋଟେ ଭାରତୀୟ ସମ୍ମାନ ଦେବା ପାଇଁ ସେମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ ସେମାନଙ୍କର କିଛି ବିଚାରଧାରା ମଧ୍ୟ ନାହିଁ भारतीय विचारधारा गोल भारतीय विचारधारा गरिपोस यहाँ अखण्ड भारत गरिप रिजनाल पार्टी कटक रहलस आरम्भ सभा हौ लोक विभिन्न राजनैतिक दल जान्छ कटक माटो फोकस फोकस र पूरा सारा फोकस र ମୋର ପ୍ରଥମ ରହିବ ଏଇ ସଂଗଠନ ପ୍ରଥମ ରହିବ କାର୍ଯ୍ୟ କେମିତି ବିଜେପି ପ୍ରତି ଲୋକ ଆକୃଷ୍ଟ ହେବେ ସାରା ଓଡ଼ିଶାରେ କଟକ ମାଟି ଗୋଟେ ଅଲଗା ଜିନିଷ ମୁଁ ଯେଠି ରହିଛି କଟକ ମାଟି ସେଇଟା ଗୋଟେ ଅଲଗା କଥା ସେଇଟା ବି କରିବି କିନ୍ତୁ ଓଡ଼ିଶା ଯାକ ସବୁ ଜିଲ୍ଲାରେ ଲୋକ କେମିତି ବିଜେପି ପ୍ରତି ଆକୃଷ୍ଟ ହେବେ ସେଇଟାକୁ ମୁଁ ପ୍ରଥମେ ଦେଖିବି ଆମର ସୁଗଠନ କରିବା ପାଇଁ ପଞ୍ଚାୟତ ସ୍ତରରେ ହେଉ ମଣ୍ଡଳ ସ୍ତରରେ ହେଉ ବ୍ଲକ ସ୍ତରରେ ହେଉ ତା'ପରେ ଜିଲ୍ଲା ସ୍ତରରେ ହେଉ ଏବଂ ହେଡ଼କ୍ୱାର୍ଟର ଭୁବନେଶ୍ୱର ସ୍ତରରେ ଲୋକମାନେ ଆପଣଙ୍କୁ ଚିକିତ୍ସା କ୍ଷେତ୍ରରେ ଯେତିକି ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ କେମିତି ସମୟ କହିବ କେମିତି ଗ୍ରହଣ କରିବେ ସମୟ କହିବ କେମିତି ଗ୍ରହଣ କରିବେ ମୁଁ ଜାଣିଛି କିନ୍ତୁ ଯେହେତୁ ମୋର ଲୋକଙ୍କର ପବ୍ଲିକ ରିଲେସନ୍ସ ମୋର ଆରମ୍ଭ ହୋଇଛି ବର୍ତ୍ତମାନ ଚାଳିଶ ପଚାଶ ବର୍ଷ ହେଲା ମୁଁ କରିଛି ମୋ ପାଇଁ ସହଜ ହେବ ସେଟା କରିବା ପାଇଁ

দল যা ডিাইড করি সেটা সেই অসুবিধা নাই মুখে শৃঙ্খলিত দলের সদস্য ভাবে কাম করি এবং মোটর কিছু এসপিরেসন্স নাই মোটর কিছু গোটে আশা ভারসা নাই যে মতো এর কন্ডিশন নাই না দলকে মজবুত করা মোটর প্রথম দায়িত্ব এবং দলক সুসংগঠিত করি কমিটি বিজেপি লোকের আস্থাভাগন হব মতো লোক ভালো বল কু বিজেপি কু লোক ভাল বলে কুটাই মানে মেটন টার্গেট এই লোক কিন্তু যে পূর্ণ মহাপ

ଯଦି ସର୍ବସମ୍ମତିକ୍ରମେ ସମସ୍ତେ ରାଜି ହେଲେ ତାହେଲେ ମୁଁ କ'ଣ କରିବି ମୁଁ ପ୍ରଥମରୁ ମୋ ନନ୍ କଣ୍ଟ୍ରୋଭର୍ସିଆଲ ଲୋକ ମୁଁ ଚାହେଁନି ଏଇଟା